ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ପ୍ରତ୍ୟେକଟି ଛୋଟ ଛୋଟ ପରିବର୍ତ୍ତନ ବହୁତ ବଡ଼ ସଫଳତାର କାରଣ ହୋଇଥାଏ। କାରଣ ଦେଖିବେ, ଗାଁରେ ପିଲାମାନେ ବେଳେବେଳେ ଗୋଟେ ସାଇକେଲ ଚଲାଇବା ପାଇଁ ଯେତେବେଳେ ମନ କରନ୍ତି, ସେମାନେ ସର୍ବପ୍ରଥମେ ସେ ସାଇକେଲକୁ କିଛି ସମୟ ଗଡ଼ାନ୍ତି। ଏମିତି ଗଡ଼େଇଲା ପରେ ତାପରେ ଗୋଟେ ଗୋଟେ ପେଡ଼େଲରେ ସେମାନେ ଚଲାଇବା ପାଇଁ ଟ୍ରାଏ କରନ୍ତି, ଝୁଣ୍ଟି ଝୁଣ୍ଟି ଚଲାନ୍ତି। ତାପରେ ଦେଖିବେ ସେଇ ପିଲା ଦୁଇଟା ଯାକ ପେଡ଼େଲକୁ ସେମାନେ ଆପେ ମାରିବା ପାଇଁ ଚେଷ୍ଟା କରନ୍ତି। ତାପରେ ପୁଣି ସେଇ ପିଲା ଦେଖିବେ ସେମାନେ ସିଟ୍ରେ ଚଲାଇବା ପାଇଁ ଚେଷ୍ଟା କରନ୍ତି। ତାପରେ ଦେଖିବେ ସେଇ ପିଲା ଦେଖିବେ ଦିନେ ହାତ ଛାଡ଼ିକି ପୁରା ଚଲାନ୍ତି। ତେଣୁକରି କୌଣସି ବି କାର୍ଯ୍ୟ ଆପଣମାନେ ଅଧାରୁ ଛାଡ଼ନ୍ତୁନି। ସର୍ବପ୍ରଥମେ ସେ କାର୍ଯ୍ୟକୁ ହାସଲ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଦେଖିବେ ସାଙ୍ଗମାନେ, ଆପଣ ଯେକୌଣସି କାର୍ଯ୍ୟ ଆପଣ ଯଦି ଚୁମ୍ବକ ପରି ଲାଗି ରହିଥିବେ, ଆପଣ କାର୍ଯ୍ୟକୁ କରିଚାଲିଥିବେ, ବାର ବାର କରିଚାଲିଥିବେ, ଆପଣଙ୍କୁ ଅଭ୍ୟାସର ପରିଣତ ହେଇଯିବ ଏବଂ ଦେଖିବେ ସେଇ ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ଦିନେ ବହୁତ ବଡ଼ ସଫଳ କରିବ ଏବଂ ଭଲ ରୋଜଗାର କରିବେ, ସୁଖରେ ରହିବେ, ଶାନ୍ତିରେ ରହିବେ ଆଉ ଆପଣଙ୍କ ପାଇଁ ବହୁତ ଲୋକ ମଧ୍ୟ ଖୁସି ହେଇପାରିବେ। ତେଣୁକରି କୌଣସି ବି କାର୍ଯ୍ୟକୁ ଆପଣ ଅଧାରୁ ଛାଡ଼ିବେନି ଆଉ ଯେକୌଣସି କାର୍ଯ୍ୟକୁ ଆପଣ ହାସଲ କରିକି ହିଁ ରହିବେ। ଜୟ ଜଗନ୍ନାଥ।